ହଁ ରମାନ୍ତ ଭାଇ, ଆପଣଙ୍କ ଜୀବନର ପ୍ରେମ ସହିତ କ'ଣ ଏକ୍ସପିରିଏନ୍ସ ଅଛି? ହ୍ୱାଟ୍ ଇଜ୍ ଲଭ୍? ଏ ବିଷୟରେ ଆମ ଓଡ଼ିଶାବାସୀ କିଛି କୁହନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ। ମୁଁ ତ କହିବାକୁ ଗଲେ ଜୀବନରେ କେବେ ଭଲ ପାଇବନି। ଭଲ ପାଇବ ଯେଉଁ ଝିଅ ଅତି ଫରୱାର୍ଡ, ସେଇଭଳି ଝିଅଙ୍କୁ ଭଲ ପାଇବ। କାରଣ ଏ ନର୍ମାଲ ଝିଅଙ୍କୁ ଭଲ ପାଇଲେ ସେ ବିଶ୍ୱାସରେ ହିଁ ବିଷ ଦେଇଥାନ୍ତି। ହୁଏତ ଝିଅମାନଙ୍କୁ କହିବାକୁ ଗଲେ ମହାକାଳ ଫଳ, ମହାକାଳ ଫଳ ଆପଣ ମୋର ଛୋଟ ଏବଂ ବଡ଼ ଭାଇମାନେ ନିଶ୍ଚିତ ଜାଣିପାରିବେ। ମହାକାଳ କାଳ ଫଳ କହିବାକୁ କ'ଣ କୁହାଯାଏ? ଝିଅମାନେ ହେଉଛନ୍ତି ନିରବ ଝିଅମାନେ, ଜଷ୍ଟ ସେଇ ଟାଇପ୍ର। ଯେତିକି ଫରୱାର୍ଡ଼ ଝିଅଙ୍କୁ ଭଲ ପାଇବ ତାହେଲେ ସକ୍ସେସ୍ ହେବ। ମୋ ଜୀବନରେ ମୁଁ ଏମିତି ଗୋଟେ ନିରବ ଝିଅକୁ ଭଲ ପାଇଥିଲି, ଯାହାକି ମୋ ଜୀବନରେ ବହୁତ କିଛି ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ତା ପାଇଁ ମୁଁ ଦିନେ ଆଇସି ଭିତରେ 26 ଘଣ୍ଟା ଥିଲି। କାହିଁକି? ସିଏ କିଏ ସେ, ମୁଁ କିଏ ସେ, ମୁଁ ତ ଜାଣିନଥିଲି। ଭଗବାନଙ୍କର ଗୋଟେ ନୀଳା। କହିବାକୁ ଗଲେ ଭଲ ପାଇବା, ଗୋଟେ ଝିଅକୁ ଯେତିକି ଭଲ ପାଉଛ ସେହି ହିସାବରେ ତମେ ଯଦି ଭଗବାନଙ୍କୁ ଭଲ ପାଇବ ତାହେଲେ ହୁଏତ ସକ୍ସେସ୍ ହୁଅ। କିନ୍ତୁ ହଁ, ଯଦି ବର୍ତ୍ତମାନ ସମାଜକୁ ଦେଖିବାକୁ ଗଲେ ଯଦି ଭଲ ପାଇବାକୁ ଚାହୁଁଛ ଗୋଟେ ଝିଅକୁ, ତାହେଲେ ଭଲ ପାଅ। ତା ମାନେ ନୁହଁ ଯେ ତାକୁ ହୃଦୟ ଦିଅ, ତା ମନ ସହିତ ମନକୁ ମିଶାଇ ଆଗେଇ ଚାଲ। ଦେଖିବ ଯଦି ସେ ତା ମାଇଣ୍ଡ ମ୍ୟାଚୁରିଟି ହେଲା, ମାନେ ତା ବୟସ ସୀମା ଦେଖିବ ବଢ଼ି ଚାଲିଲା, ଏବଂ ସିଏ କେତେ ପରସେଣ୍ଟ ତମକୁ ଭଲ ପାଉଛି, ତମେ ସେହି ହିସାବରେ ତାକୁ ଭଲ ପାଇବ। ଆଉ ମୋ ଜୀବନରେ ମୁଁ ଭଲ ପାଇବାରେ ହାରିଯାଇଛି, କାରଣ ସେ ଝିଅ ବହୁତ ଶାନ୍ତଶିଷ୍ଟ ଥିଲା। କିନ୍ତୁ ଗୋଟେ ଯେଉଁ ଝିଅ ଶାନ୍ତଶିଷ୍ଟ କହିବାକୁ ଗଲେ ତାକୁ ମୁଁ ଆଗରୁ କହିଦେଇଛି ମହାକାଳ ଫଳ, କାରଣ ସେ ଝିଅ ଗୋଟେ ଗଛର ଯେମିତି ଅନେକ ଶାଖା ଥାଏ, ଜଷ୍ଟ ଲାଇକ୍ ଇଏ ଗଛ, ଇଏ ଗୋଟେ ଗଛ ତାର ଅନେକ ଶାଖା, ଜଷ୍ଟ ସେ ଗୋଟେ ଝିଅ ଯେମିତି ପ୍ରଥମରୁ ଗୋଟେ ବାହାରିଲା, ତାପରେ ଧୀରେ ଧୀରେ ଗୋଟେ ପୁଅ ସହିତ ସେ ମିଶିଲା, କିଛି ଦିନ ପରେ ତାର ଯେତେବେଳେ ବୟସ ହେଲା ସେ ଅଟୋମେଟିକ ଏ ଯାଏ ଆସିଲା ବେଳେ, ମନେକର ତା ବୟସ ହେଇଗଲା 20, ସେ ଏଇଠୁ କିନା ଏଠିକି ଆସିଲା ହାରି। ଏଠି ଆସିଲା ପରେ ଏଠି 2 ଜଣକୁ, ଫିରି ଆଉ ଜଣେ, ଏପଟ ଗଲାବେଳକୁ ଏପଟେ ବହୁତ ଶାଖା। ସେଇଭଳି ତା ଜୀବନରେ ପୁଅମାନଙ୍କୁ ସେ ଏନ୍ଜୟ କରେ। ଆପଣଙ୍କର ସେ ଝିଅ ସହିତ ଦେଖା କେମିତି ହେଇଥିଲା, ପରିଚୟ କେମିତି ହେଇଥିଲା, ପ୍ରେମ କେମିତି ଆରମ୍ଭ ହେଇଥିଲା, ସେ ବିଷୟରେ କିଛି ଜାଣନ୍ତୁ। ମୋର ଯେତେବେଳେ +2 ଫାର୍ଷ୍ଟ ଇୟର୍ ହେଇଥିଲା, ସେ ଝିଅ ଥିଲା 6th କ୍ଲାସ୍। ସେବେଠୁ ଆପଣ ଛୋଟ ପିଲାବେଳୁ? ସେ ମୋର ଷ୍ଟୁଡେଣ୍ଟ ଥିଲା, ସେ ମୋ ପାଖକୁ ଟିଉସନ୍ କରିବାକୁ ଆସୁଥିଲା, କିନ୍ତୁ ମୁଁ ପ୍ରପୋଜ୍ କରିନଥିଲି। ସେ ତାର ବହି ଭିତରେ ଲେଖିକି ଦେଇଥିଲା, ଗୋଟେ ଥର ଗୋଟେ ଚିଠି ଦେଇଥିଲା। ତାପରେ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କଲି, ତୁ ଏତେ ଛୋଟ ଛୁଆ କାହିଁକି ଏମିତି କରୁଛୁ? ତାପରେ ସେ ବହୁତ କାନ୍ଦିଥିଲା, ତାପରେ ସେ ପ୍ରପୋଜ୍ କଲା। ସେତେବେଳକୁ ମୋର ବି ବୟସ ହେଇଯାଇଥିଲା। ଆଉ ଆଜିକାଲି ତମେ ମାନେ ନିଶ୍ଚିତ ଜାଣିଥିବ, ଯେଉଁ ପୁଅ +2 ପଢ଼ି ଚାଲିଛି, ଯେ ତାର ବୟସ ନିଶ୍ଚିତ ହେଇସାରିଥିବ ଲଭ୍ କରିବା ପାଇଁ। ଆଉ ମୁଁ ବି ବହୁତ ବଦମାସ ଥିଲି ସେତେବେଳେ, ଏତେ ବଦମାସ ଯାହାର କି ସୀମାହୀନ। ତଥାପି ମୁଁ ଭାବିନଥିଲି ଯେ ମୋ ଜୀବନରେ ଏମିତି ଜଣେ କିଏ ଆସିବ। ତାପରେ ନିଜକୁ ନିଜେ ମୁଁ ଡିସିସନ୍ ନେଲି, ହଁ ଏ ଗୋଟେ ସାଇଲେଣ୍ଟ ଝିଅ ଅଛି, ତାକୁ ଭଲ ପାଇବା। କିନ୍ତୁ ସେ ଝିଅ ଜୀବନରେ ମୋର ବହୁତ କିଛି ପରିବର୍ତ୍ତନ କରିଦେଇଛି। ମୁଁ ଏମିତିକି ବହୁତ କିଛି ବଦମାସ ଯେଉଁ ଥିଲି, ଚୁଟି ବି ବହୁତ ରଖିଥିଲି, ବହୁତ ଅଡ୍ ଷ୍ଟାଇଲ୍ କରୁଥିଲି ପୁରା। ମୋତେ ସେ ବି ଗାଇଡ଼ କରୁଛି, ସେ ଚୁଟି କାଟ, ସେ ଷ୍ଟେସନ ଯାଉନି, ସେଠିକି ଯାଉନି, ଏ କାମ କରନି, ବହୁତ ଖରାପ କାମ ଗୁଡ଼ାକ ସେ ମୋର ରୋକିଦେଇଛି, ଏଇଟା ମୁଁ ମାନୁଛି। କିନ୍ତୁ ମୁଁ ଯାହା ଆଶା କରିଥିଲି ତାକୁ ନେଇକି ମୋ ଜୀବନ ସଂସାର ଗଢ଼ିବା ପାଇଁ, ସେତକ କିନ୍ତୁ ହେଇପାରିଲାନି। ଆପଣ ସେ ଝିଅକୁ ଛାତ୍ର ଭଳିଆ ଦେଖୁନଥିଲେ? ମୁଁ ଛାତ୍ର ଭଳି ଦେଖୁଥିଲି, ୱିଥ୍ ମୋ ଲଭର ଭଳି ଦେଖୁଥିଲି। ଛାତ୍ର ଭିତରେ ପ୍ରେମ କେମିତି ସୃଷ୍ଟି ହେଲା? ପୁଣି ଆପଣ ତାକୁ ପ୍ରଥମେ କର୍ତ୍ତବ୍ୟ ଥିଲା ଯେ ତାକୁ ଛାତ୍ର ହିସାବରେ ଦେଖିବି ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ, ତାପରେ ସେ ଯିଏ ବଡ଼ ହେଲା ପରେ, ତାପରେ ସେଇଟା ଅଲଗା କଥା, ତା ସହିତ ସମ୍ପର୍କ ରଖିବା କଥା। ତାକୁ ମୁଁ ବହୁତ ବୁଝେଇଲି, ବହୁତ ବୁଝେଇଲା ପରେ ସେ ଦିନେ ପଏଜନ୍ ଖାଇବାକୁ ବସିଥିଲା ମୋ ଆଖି ସାମ୍ନାରେ, କିନ୍ତୁ ତାକୁ ମୁଁ ରୋକିଲି। ତାପରେ ମୁଁ ସେବେଠୁ ଆଗେଇ ଚାଲିଲି। ତଥାପି ସେ ତା ମାନେ ନୁହଁ ଯେ ତା ରେଜଲ୍ଟ ଖରାପ ହୋଇଛି, ସିଏ ବି ମେଟ୍ରିକ ପାସ୍ କଲା, +2 ପାସ୍ କଲା। +2 ପାସ୍ କରି ସାରିଲା ପରେ ତାଙ୍କ ଘରେ ଆଉ ଛାଡ଼ିଲେନି କଲ୍ ପଢ଼ିବା ପାଇଁ, କେବଳ ମୋରି ପାଇଁ। ତେଣୁ ପ୍ରେମ ବିଷୟରେ କ'ଣ କହିବେ, ହ୍ୱାଟ୍ ଇଜ୍ ଲଭ୍? ଲଭ୍ ତ ଅନେକ ପ୍ରକାର, କିଏ କେମିତି ପ୍ରେମ କରେ, ବାପା ପୁଅକୁ ପ୍ରେମ କରୁଛି, ପୁଅ ଭାଇକି ପ୍ରେମ କରୁଛି, ଭାଇ ଭଉଣୀକି ପ୍ରେମ କରୁଛି, ମା ଝିଅକୁ ପ୍ରେମ କରୁଛି, ଏମିତି ପ୍ରେମ। କିନ୍ତୁ ଆଜିକାଲି ସମାଜରେ ଝିଅମାନଙ୍କୁ ମୋ ହିସାବରେ ଭଲ ପାଇବାଟା ଡିଫିକଲ୍ଟ। ଭଲ ପାଇବ ଫାର୍ଷ୍ଟରୁ କହିଦେଇଛି, ଭଲ ପାଇବା ଯଦି ଗୋଟେ ଫରୱାର୍ଡ଼ ଝିଅ, ଯେଉଁ ଝିଅକୁ ଜଷ୍ଟ ଆମ ଓଡ଼ିଆ ଭାଷାରେ କହୁଛନ୍ତି ଏଇଟା ଟିଙ୍ଗି ଝିଅଟା, ଚିଡ଼ି
କଥା କହିଲା ମାନେ ଚିଡ଼ି ଚିଡ଼ି ହେଉଛି। ସେଇଭଳି ଝିଅକୁ ଯଦି ଭଲ ପାଇବ ତାହେଲେ ସକ୍ସେସ୍ ହେବ, କାରଣ ସେ ଝିଅକୁ ଯଦି ଅନ୍ୟ କୌଣସି ପୁରୁଷ ତାକୁ ପ୍ରପୋଜ୍ କରେ ସେ ଝିଅ ନିଶ୍ଚିତ ତାକୁ ରୋକିଦେବ। ଆଜ୍ଞା, ଆଉ ଗୋଟେ ନର୍ମାଲ ଝିଅକୁ ଯଦି ତମେ ଭଲ ପାଇଥିବ ସେ ନର୍ମାଲ ଝିଅ ବହୁତ କିଛି, ହଁ ଆଉ ଜୀବନରେ ମନେ ରଖିଥିବ କେବେ ସୁନ୍ଦର ଝିଅକୁ ଭଲ ପାଇବନି, ଯୋଉ କହନ୍ତି ଯେ ସୁନ୍ଦରୀ ଝିଅ। ଆଜ୍ଞା, ଗୋରା ବହୁତ ସୁନ୍ଦର ଦେଖାଯାଉଛି ସେଭଳି ଝିଅକୁ କେବେ ଭଲ ପାଇବନି, କାରଣ ମୁଁ ଯୋଉ ଝିଅକୁ ଭଲ ପାଉଥିଲି ସିଏ ବି ଦିନେ ଏମିତି ଥିଲା, ବହୁତ ଗୋରୀ। ତା ବିଷୟରେ ମୁଁ ବହୁତ କିଛି ସାଇରି ଲେଖିଦେଇଛି। ଏବେ କ'ଣ ସେ ଝିଅ ବିବାହିତ? ହଁ ବିବାହିତ, ତାର ବି ଗୋଟେ ଝିଅ ହେଇସାରିଲାଣି, ମୁଁ ବି ମ୍ୟାରେଜ୍ କରିସାରିଲାଣି, ମୋର ବି ଗୋଟେ ଝିଅ, ତା ବିଷୟରେ ଅନେକ କିଛି ସାଇରି ଲେଖିଛି। କହିଛି ଗୋଟେ ସାଇରି, ଆଜ୍ଞା କିଛି ଶୁଣାନ୍ତୁ। ସେ ଆମର କାଷ୍ଟ ନଥିଲା, ତାଙ୍କର ଅଦର କାଷ୍ଟ ଥିଲା, ସେଥିଯୋଗୁଁ ମୁଁ ଫାର୍ଷ୍ଟ ସାଇରି ଲେଖିଥିଲି। ପର୍ବତ ଶିଖରେ ଘର କରିଥିଲେ ପବନ ଉଡ଼ାଇ ନେବ, ଅଜାତି ଘରେ ଭଲ ପାଇଥିଲେ ଅଧା ବାଟେ ଛାଡ଼ିଦେବ। ଆଉ ବି ଅନେକ କିଛି ଲେଖିଥିଲି, ଗୋଟେ ଲେଖିଲି, ମଶାଣି ଭୂଇଁରେ ଶେଷ ସମାଧିରେ ଜଳିବି ପାଉଁଶ ହୁଏ, ମଶାଣି ଭୂଇଁରେ ଶେଷ ସମାଧିରେ ଜଳିବି ପାଉଁଶ ହୁଏ, ତଥାପି ମାଟିରେ ମିଶିଗଲେ ସୁଦ୍ଧା ହେ ମିତା ମୁଁ ତୁମକୁ ଭଲ ପାଏ। ଓ, ସେ ଝିଅର ନାଁ ତାହେଲେ ମିତା? ନିଶ୍ଚିତ। ସେ ଝିଅକୁ ଆପଣ ବିବାହ ପ୍ରପୋଜ୍ କରିଥିଲେ କି ନାହିଁ? ନିଶ୍ଚିତ କରିଥିଲି। ଆଉ ସେ ଝିଅ ରାଜି ହେଇନଥିଲେ? ରାଜି ହୋଇନଥିଲା, କାରଣ ସେ ଝିଅ ଥିଲା, ଜଷ୍ଟ ଆପଣଙ୍କୁ ମୁଁ ଗୋଟେ କହିଥିଲି, ସେ ଗଛ। ସେଭଳି ତା ଜୀବନରେ ଅନେକ ପୁରୁଷ ଆସିଥାନ୍ତି, ଅନେକ ପୁରୁଷ ଭିତରୁ ସେ ବି ଗୋଟେ ବାଛି ନେଇଥିଲା। ସେ ମାଷ୍ଟର ଚାକିରି କରିଛନ୍ତି, ତାଙ୍କ ନାଁ ହେଉଛି ପ୍ରବୀଣ। ଓକେ, ସେ ଆମେ ବି ଚାହୁଁଛୁ ସେ ଝିଅ ଯୋଉଠି ରହୁ ବହୁତ ଖୁସିରେ ରହୁ, ଆପଣ ବି ଯେମିତି ରହନ୍ତୁ ଖୁସିରେ ରହନ୍ତୁ, ସେଇଆ ଚାହୁଁଛି, କାରଣ ମୁଁ ତାକୁ ହିଁ ଭଲ ପାଇଥିଲି। ଆଉ ଫାଇନାଲ କ୍ୱେଶ୍ଚିନ୍, ଆପଣଙ୍କର ସେ ଝିଅ ସହିତ କିଛି ଶାରୀରିକ ସମ୍ପର୍କ ଥିଲା କି? ନିଶ୍ଚିତ। ତାହେଲେ ଏଠି ଲଭ୍ କେମିତି ଆସିଲା? ଲଭ୍ରେ ତ ସେକ୍ସ ନାହିଁ ନା? ଶାରୀରିକ ସମ୍ପର୍କ ବିଭିନ୍ନ ପ୍ରକାର ଥାଏ। ଆଜ୍ଞା, ଶାରୀରିକ ସମ୍ପର୍କ ବିଭିନ୍ନ ପ୍ରକାର ଥାଏ, କିଛି ଡିସ୍କ୍ରାଇବ୍ ଟିକେ କରନ୍ତୁ ଦର୍ଶକଙ୍କ ପାଇଁ। ଶାରୀରିକ ସମ୍ପର୍କ କହିବାକୁ ଗଲେ ସମସ୍ତେ ନିଜର ସ୍ୱାମୀ ସ୍ତ୍ରୀ ଯେଉଁଭଳି ସମ୍ପର୍କ କରନ୍ତି ବାହାଘର ପରେ, ସେ ସମ୍ପର୍କକୁ କହନ୍ତି ଯେ ଶାରୀରିକ ସମ୍ପର୍କ, ସେଇଟା ମୋ ହିସାବରେ ଭୁଲ। ଶାରୀରିକ ସମ୍ପର୍କ ନିଜ ବଡି ଟଚ୍ କଲା ମାନେ ସେଇଟା ହେଲା, ତା ଶରୀରକୁ ତମ ଶରୀର ଟଚ୍ ହେଲା ମାନେ ଶାରୀରିକ ସମ୍ପର୍କ। ମୁଁ ତା ସହିତ ଅନେକ ରାତି ବିତେଇଛି, ତା ମାନେ ନୁହଁ ଯେ ମୁଁ ତା ସହିତ ସେକ୍ସ କରିଛି। ତାହେଲେ ଆପଣ ତ ବହୁତ ମାନେ କଣ୍ଟ୍ରୋଲ ପାୱାର ଆପଣଙ୍କ ପାଖରେ? ନିଶ୍ଚିତ। ସେ ଝିଅ କେତେବେଳେ ବାଧ୍ୟ କରିନି ତାଳକୁ ଟାଣିନି ଆପଣଙ୍କୁ? ନା, ସେମିତି ଟାଣିନି, ଅନେକ 2-4 ଘଣ୍ଟା ଲେଖା ବସିଛୁ ଆମେ ଛାତ ଉପରେ, କିନ୍ତୁ କେବେ ବି ଆମର ସେମିତି ଗୋଟେ ସେକ୍ସ ଯୋଉ ୱାର୍ଡଟା ସେଇଟା କେବେ ହେଇନି, କିନ୍ତୁ ଶାରୀରିକ ସମ୍ପର୍କ ହେଉଛି। ତା ହାତକୁ ମୁଁ ଧରିଛି, ତା ଗୋଡ଼ ଉପରେ ମୁଁ ଗୋଡ଼ ପକେଇଛି, ସେ ମୋ ଉପରେ ଶୋଇଛି, ମୁଁ ତା ଉପରେ ଶୋଇଛି, ୟାକୁ ହିଁ କୁହାଯାଏ ମୋ ମତରେ ଶାରୀରିକ ସମ୍ପର୍କ, କାରଣ ତା ଶରୀର ମୋ ଶରୀର ସହିତ ଯେତେବେଳେ ମିଶିଯାଏ ତାକୁ ହିଁ ଶାରୀରିକ ସମ୍ପର୍କ କୁହାଯାଏ। ଆଜିକାଲି ଯୋଉ କହୁଛନ୍ତି ଶାରୀରିକ ସମ୍ପର୍କ, ସଙ୍ଗେ ସଙ୍ଗେ ସେମାନେ ଭାବୁଛନ୍ତି ଯେ ସେ ତାକୁ ସେକ୍ସ କରିଛି, ନା, ଶାରୀରିକ ସମ୍ପର୍କ ବିଭିନ୍ନ ପ୍ରକାର ଥାଏ, ସେହି ହିସାବରେ ଏଇଟା ହେଉଛି ମୋ ପାଇଁ ଶାରୀରିକ ସମ୍ପର୍କ। ଆଉ ଆପଣ ଫାଇନାଲ କ'ଣ କହିବେ ଲଭ୍ ବିଷୟରେ ଓଡ଼ିଶା ଦର୍ଶକମାନଙ୍କୁ? ଲଭ୍ ଦର୍ଶକମାନଙ୍କୁ ମୁଁ ବହୁତ କିଛି ସାଇରି କହିବାକୁ ଯାଉଛି, ବହୁତ କିଛି, ମତଲବ 3-4 ସାଇରି କହିବି ଯାହାକି ବହୁତ ପ୍ରାଥମିକ ସାଇରି। ଦେଖିବିନି ବୋଲି ତୁମ ବଧୁ ବେଶ ଲୁହରେ ହୋଇଛି ଅନ୍ଧ, ଦେଖିବିନି ବୋଲି ତୁମ ବଧୁ ବେଶ ଲୁହରେ ହୋଇଛି ଅନ୍ଧ, ତୁମ ସବାରୀ ଦେଖି ମୁଁ ଶବ ପାଲଟିଛି ଲଗାଇଛି ମୋର କାନ୍ଧ। ଆଉ ଗୋଟେ, ଏଇ 2012 ଆସୁଛି ସେଥିପାଇଁ ମୁଁ ଏବେ ବି ତା ପାଇଁ ଗୋଟେ ସାଇରି କହିଦେଉଛି, ଏଇଟା ହେଉଛି ଶୀତ ମାସ, ଶୀତ ଋତୁ ଚାଲିଛି, ସେଥିଯୋଗୁଁ କହୁଛି, ଶୀତରେ ପଡ଼ଇ ହେମ କାକର ଲୋ ଗ୍ରୀଷ୍ମରେ ବସନ୍ତ ତୋରା, ଶୀତରେ ପଡ଼ଇ ହେମ କାକର ଲୋ ଗ୍ରୀଷ୍ମରେ ବସନ୍ତ ତୋରା, ଏ 2012 ଅଭିନନ୍ଦନ ଏ ମୋ ଭାବିବୁ ନାହିଁ ନ ଖରା। ଓକେ, ଠିକ୍ ଅଛି ରମାନନ୍ଦ ଭାଇ, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲେ ଦର୍ଶକ, ମୁଁ କହୁଛି, ମୁଁ ହେଉଛି ସତ୍ୟବ୍ରତ ସ୍ୱାଇଁ, ମୁଁ ଆଙ୍କର ସାନ ଭାଇ ହେବି। ମୁଁ 2 ଜିନିଷ ଶିଖିଛି, ପ୍ରଥମ ହେଉଛି ଜୀବନରେ କେବେ ଲଭ୍ କରିବେନି, ସବୁକିଛି କରିବ ଲଭ୍ କରିବେନି, ଆଉ ସେକେଣ୍ଡ ଜିନିଷ ଯଦି ବା ହେଲ ନିଜ ସ୍ତ୍ରୀ ଆଉ ୱାଇଫ୍
ବାପା କହନ୍ତି ତାକୁ କେତେବେଳେ ତା ପାଷ୍ଟ ବିଷୟରେ ପଚାରିବନି, ଯାହା ହେଇଛି ହେଇଛି, ଓକେ, ଏନ୍ଜୟ, ହାପି ନ୍ୟୁ ଇୟର 2012। କାହା କଥା ଏ ଦୁଇଟା କ'ଣ ଗୋଟେ ଶିଖିଛି। ଓକେ ମୁଁ ରହୁଛି, ନମସ୍କାର ନମସ୍କାର।